ସୁପ୍ରଭାତ ପିଲାମାନେ, କେମିତି ଅଛ? ଭଲ ଅଛ ପିଲାମାନେ? ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଦ୍ୱିତୀୟ ପାଠ କେଉଁଠି କ'ଣ ହୁଏ ଜାଣିବା, ଚିତ୍ର ଦେଖିବା, ନୂଆ ନୂଆ କଥା ଜାଣିବା, ଚିତ୍ର ମାଧ୍ୟମରେ ନୂଆ ନୂଆ କଥା ଗୁଡ଼ିକ, ନୂଆ ନୂଆ ଅନୁଷ୍ଠାନ ଗୁଡ଼ିକ ଚିହ୍ନିବା। ପିଲାମାନେ, ଏବେ ମୁଁ ତୁମକୁ କେତୋଟି ଚିତ୍ର ଦେଖାଉଛି, ସେଗୁଡ଼ିକ ଚିହ୍ନ। ପିଲାମାନେ, ଏଇଟି କାହାର ଚିତ୍ର? ପିଲାମାନେ, ଏ ଚିତ୍ରଟିକୁ ଦେଖ। ଯେଉଁଠି ତୁମେ ଏପରି ପ୍ଲସ୍ ଚିହ୍ନ ଦେଖିବ, ଯେଉଁ କୋଠା ଘରେ ଏମିତି ପ୍ଲସ୍ ଚିହ୍ନ ଦେଖିବ, ଜାଣିବ ପିଲାମାନେ ତାହା ନିଶ୍ଚିତ ଡାକ୍ତରଖାନାର ଚିତ୍ର। ପିଲାମାନେ, ଏଇ ଚିତ୍ରଟିକୁ ଦେଖ, ଏହା କାହାର ଚିତ୍ର? ଜାଣିବ ପିଲାମାନେ ଯେଉଁଠି ଏପରି ଲାଲ ରଙ୍ଗର ଡାକ ବାକ୍ସ ଥାଏ, ଜାଣିବ ତାହା ନିଶ୍ଚିତ ଡାକଘରର ଚିତ୍ର। ହଁ ପିଲାମାନେ, ଏବେ ଦେଖ ଏହା କାହାର ଚିତ୍ର? ଏଇଠି ଦେଖ, ଏଠି ମାଟିଆ ରଙ୍ଗର ପୋଷାକ ପିନ୍ଧିଥିବା କର୍ମଚାରୀମାନେ କାମ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଏହା କାହାର ଚିତ୍ର ହେଇଥିବ? ଏହା ହଉଛି ପୋଲିସ ଷ୍ଟେସନର ଚିତ୍ର। ଏମାନେ କଣ କରନ୍ତି? ଏମାନେ ଲୋକମାନଙ୍କ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଏବେ କହ ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ପିଲାମାନେ, ଏଇଠି କାହାର ଚିତ୍ର? ପିଲାମାନେ, ଯେଉଁଠି ଏ ନୀଳ ରଙ୍ଗର ଗୋଲ ଚିହ୍ନ ଦେଖିବ, ନିଶ୍ଚିତ ପିଲାମାନେ ତମେ ଜାଣିବ ଏହା ହଉଛି ବ୍ୟାଙ୍କର ଚିତ୍ର। ପିଲାମାନେ, ନିତିଦିନିଆ ଜୀବନରେ ଆମେ ବିଭିନ୍ନ ସୁବିଧା ସୁଯୋଗ ଦରକାର କରୁ, ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ଏଇଭଳି ସୁବିଧା ଆମକୁ ଯୋଗାଇ ଦେଇଥାନ୍ତି, ତାହେଲେ ପିଲାମାନେ ଏହି ଅନୁଷ୍ଠାନ ଗୁଡ଼ିକ ଆମକୁ କିପରି ସାହାଯ୍ୟ କରନ୍ତି ଆସ ଜାଣିବା। ପିଲାମାନେ, ତୁମ ଦେହ ଖରାପ ହେଲେ ତୁମେ କେଉଁଠିକି ଯିବ? ହଁ ନିଶ୍ଚିତ ତୁମେ ଡାକ୍ତରଖାନାକୁ ଯିବ ନୁହଁ? ତାହେଲେ ପ୍ରଥମେ ଡାକ୍ତରଖାନାରେ କ'ଣ ହୁଏ, ଆମେ କିପରି ଯିବା ଦରକାର, ଆମେ ପ୍ରଥମେ କିଭଳି ଡାକ୍ତରଙ୍କୁ ଦେଖେଇବା, ସେ ବିଷୟରେ ଆମେ ଜାଣିବା ନିଶ୍ଚିତ ଦରକାର। ତାହେଲେ ପିଲାମାନେ, ପ୍ରଥମେ ଆମେ ଡାକ୍ତରଙ୍କ ପାଖକୁ ଯିବା। ଚିତ୍ରରେ ଦେଖ ପିଲାମାନେ, ଏମାନେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ନିଶ୍ଚିତ ଭାବରେ କାହାର ଦେହ ଖରାପ ଥିବ। ଦୁଇ ନମ୍ବର ଚିତ୍ରରେ ଦେଖ ପିଲାମାନେ, ଯେ ଆମେ କ'ଣ କରିବା, ଡାକ୍ତରଙ୍କ ପାଖରେ ଆମର ନମ୍ବର ବା ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଚିତ୍ରରେ ଦେଖ ସମସ୍ତେ କିଭଳି ଅପେକ୍ଷା କରି ବସିଛନ୍ତି, କାହିଁକିନା ଆମେ ଡାକ୍ତରଙ୍କ ପାଖରେ ଅଧିକ ଭିଡ଼ କରିବା ଅନୁଚିତ। ଆମେ ତାଙ୍କୁ ରୋଗୀମାନଙ୍କୁ ଦେଖିବା ସମୟରେ ପାଟିତୁଣ୍ଡ କରି ତାଙ୍କୁ ଡିଷ୍ଟର୍ବ କରିବା ନାହିଁ। ତାପରେ ଡାକ୍ତରଙ୍କ ପାଖକୁ ଡାକ୍ତରଙ୍କୁ ଦେଖେଇବା। ପିଲାମାନେ ଦେଖ ଚିତ୍ରରେ, ଏଠି କିପରି ଡାକ୍ତରଙ୍କ ପାଖରେ ଦେଖାଉଛନ୍ତି, ଡାକ୍ତର ରୋଗୀକୁ ଦେଖୁଛନ୍ତି, ରୋଗୀର ସମସ୍ତ ରୋଗ ବିଷୟରେ ତଥ୍ୟ ଜାଣୁଛନ୍ତି। ଚାରି ନମ୍ବର ଚିତ୍ରରେ ପିଲାମାନେ ଦେଖ ଯେ ଡାକ୍ତର କିପରି ରୋଗୀର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ପାଞ୍ଚ ନମ୍ବର ଚିତ୍ର ପିଲାମାନେ, ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସେ ଆମକୁ ଔଷଧ ଦେବେ, ଡାକ୍ତରଙ୍କ ଚିଠାକୁ ନେଇ ଆମେ ଔଷଧ ଦୋକାନରୁ ଔଷଧ କିଣିନେବା। ତାପରେ ଶେଷ ଚିତ୍ର ଦେଖ ପିଲାମାନେ, ଆମେ କ'ଣ କରିବା, ତାପରେ ଘରକୁ ଆସି ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ସେବନ କରିବା। ଆଚ୍ଛା ପିଲାମାନେ, ତୁମେ ଡାକ୍ତରଖାନାକୁ ଗଲେ ଆଉ କେଉଁ କେଉଁ ଜିନିଷ ଦେଖିବାକୁ ପାଇବ? ପିଲାମାନେ ଏଇ ଚିତ୍ରଟିକୁ ଦେଖ, ଏହା ହଉଛି ଷ୍ଟେଥୋସ୍କୋପର ଚିତ୍ର। ଏହାଦ୍ୱାରା
ଦେହରେ ଥିବା ନାଡ଼ି ଧମନୀ ଓ ଛାତିର ସ୍ପନ୍ଦନ ମାପ କରାଯାଏ। ପିଲାମାନେ ଦୁଇ ନମ୍ବର ଚିତ୍ରକୁ ଦେଖ, ଏହା ହେଉଛି ଅଣୁବୀକ୍ଷଣ ଯନ୍ତ୍ର। ଏହା ସାହାଯ୍ୟରେ ରକ୍ତ ମଳମୂତ୍ର ପରୀକ୍ଷା କରାଯାଏ। ଅତି କ୍ଷୁଦ୍ର କ୍ଷୁଦ୍ର ଜୀବାଣୁମାନଙ୍କୁ ଏହି ଯନ୍ତ୍ର ସାହାଯ୍ୟରେ ଆଖିକୁ ଦେଖାଯାଏ। ତିନି ନମ୍ବର ଚିତ୍ର ଦେଖ, ଏହା ହେଉଛି ଆମ୍ବୁଲାନ୍ସର ଚିତ୍ର। ପିଲାମାନେ ଏହି ଆମ୍ବୁଲାନ୍ସ ସାହାଯ୍ୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିବା ରୋଗୀକୁ ଏଥିରେ ଡାକ୍ତରଖାନା ଅଣାଯାଏ ଏବଂ ତାର ଚିକିତ୍ସା କରାଯାଇପାରେ। ଚାରି ନମ୍ବର ଚିତ୍ର ଦେଖ ପିଲାମାନେ, ଏହା ହେଉଛି ଅକ୍ସିଜେନ୍ ନଲି, ଯାହାକୁ ଆମେ କହୁଛୁ ଅମ୍ଳଜାନ, ଅକ୍ସିଜେନ୍ ନଲି। ଏହି ନଲି ଦ୍ୱାରା କୃତ୍ରିମ ଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଏହା ବ୍ୟବହାର କରାଯାଏ। ପିଲାମାନେ, ଡାକ୍ତରଖାନା ଅତି ଜରୁରୀ ଅନୁଷ୍ଠାନ ଅଟେ। ଲୋକମାନଙ୍କର ରୋଗ ଭଲ କରିବାରେ ଏହା ସାହାଯ୍ୟ କରିଥାଏ। ପିଲାମାନେ, ତମେ ଜାଣିଛ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ। ହେଲେ ପିଲାମାନେ, ଡାକ୍ତରଖାନାରେ କିଏ କିଏ କାମ କରନ୍ତି? ସେଠାରେ ଡାକ୍ତରଙ୍କ ସହିତ ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟ ପରିଦର୍ଶିକା ଓ ଅନ୍ୟାନ୍ୟ କର୍ମଚାରୀ ଥାନ୍ତି। ଏଠାରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରାଯାଇଥାଏ। ଔଷଧପତ୍ର ମଧ୍ୟ ମାଗଣାରେ ଦିଆଯାଏ। ରୋଗୀମାନେ ଏଠାରେ ରହି ଚିକିତ୍ସିତ ହେବାର ସୁବିଧା ମଧ୍ୟ ପାଇଥାନ୍ତି। ହେଲେ ପିଲାମାନେ, ଏବେ କହିଲ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, କମ୍ପାଉଣ୍ଡର, ଏମାନଙ୍କର କାମ କ'ଣ? ପ୍ରଥମେ ପିଲାମାନେ, ଡାକ୍ତର କ'ଣ କରନ୍ତି? ଡାକ୍ତର ରୋଗ ପରୀକ୍ଷା କରି ଚିକିତ୍ସା କରିଥାନ୍ତି। ରୋଗୀର ଅବସ୍ଥାକୁ ଚିହ୍ନିଥାନ୍ତି ଏବଂ ସେହି ଅନୁସାରେ ତାଙ୍କୁ ଚିକିତ୍ସା କରିଥାନ୍ତି। ତାପରେ ନର୍ସ, ଡାକ୍ତରଙ୍କ ସହିତ ଜଣେ ନର୍ସ ଥାନ୍ତି, ସେ ରୋଗୀମାନଙ୍କର ସେବା କରିଥାନ୍ତି। ଠିକ୍ ସମୟରେ ଔଷଧ ଖାଇବା, ତାଙ୍କର ଦେଖାରଖା କରିବା, ଏସବୁ ସେମାନେ ବୁଝିଥାନ୍ତି। ସେହିପରି ପିଲାମାନେ, ସ୍ୱାସ୍ଥ୍ୟକର୍ମୀଙ୍କ ବି ପ୍ରତ୍ୟେକ ପଞ୍ଚାୟତରେ ଜଣେ ଜଣେ ସ୍ୱାସ୍ଥ୍ୟକର୍ମୀ ଥାନ୍ତି। ସେ ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ଗାଁ ଲୋକମାନଙ୍କୁ ବୁଝାଇବା କାର୍ଯ୍ୟ କରିଥାନ୍ତି ବା ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ବୁଝାନ୍ତି। କମ୍ପାଉଣ୍ଡର ମାନଙ୍କର କାମ ହେଉଛି ଡାକ୍ତରଙ୍କ ପାଖରୁ ଦେଖାଇବା ପରେ ସେମାନେ ସେହି ଚିଠାକୁ ଦେଖି ଔଷଧ ଦେଇଥାନ୍ତି ଓ କିପରି ଖାଇବେ ତାହା ବତେଇ ଦେଇଥାନ୍ତି। ସେହିପରି ପିଲାମାନେ, ସହରମାନଙ୍କରେ ମଧ୍ୟ ଲୋକମାନଙ୍କ ଚିକିତ୍ସା ପାଇଁ ଛୋଟ ବଡ଼ ଅନେକ ଡାକ୍ତରଖାନା ଥାଏ। ସରକାରୀ ଡାକ୍ତରଖାନା ବ୍ୟତୀତ ପୌର ପରିଷଦ ତରଫରୁ ଡାକ୍ତରଖାନା ଖୋଲାଯାଇଥାଏ। ଏଠାରେ ମାଗଣାରେ ଚିକିତ୍ସା କରାଯାଏ। ବଡ଼ ବଡ଼ ଡାକ୍ତରଖାନାରେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଅଲଗା ଅଲଗା ବିଶେଷଜ୍ଞ ଡାକ୍ତର ଓ ମୂଲ୍ୟବାନ ଡାକ୍ତରୀ ଯନ୍ତ୍ରପାତି ମଧ୍ୟ ଥାଏ। ଆଜିକାଲି ଅନେକ ବେସରକାରୀ ଡାକ୍ତରଖାନା ମଧ୍ୟ ବା ସେବା ସଦନ ମଧ୍ୟ ଖୋଲାଯାଇଛି। ସେଠାରେ ଲୋକମାନେ ଟଙ୍କା ଦେଇ ଚିକିତ୍ସିତ ହୁଅନ୍ତି। ହେଲେ ପିଲାମାନେ, ତମେ ଜାଣିଲ ଡାକ୍ତରଖାନା ବିଷୟରେ ସବୁକିଛି ଜାଣିଲ। ଏବେ ତମ ପାଇଁ ଗୋଟିଏ ହୋମୱାର୍କ ରହିଲା ଯେ ଯଦି ଡାକ୍ତରଖାନା ନଥିଲେ ଆମର କି ଅସୁବିଧା ହେଇଥାନ୍ତା। ତାହା ତମେ ଲେଖିବ। ଆଉ ଗୋଟେ ପିଲାମାନେ, ଦୁଇ ନମ୍ବର ପ୍ରଶ୍ନ ରହିଲା ଯେ ତମେ କ'ଣ କରିବ?
ତୁମର ଜଣେ ବନ୍ଧୁ ବେମାର ପଡ଼ିଲେ ତୁମେ କ'ଣ କରିବ? ପାଖ ପଡ଼ିଶାରେ ହଇଜା ରୋଗ ହେଲେ ତୁମେ କ'ଣ କରିବ? ତୁମକୁ ସର୍ଦ୍ଦି କାଶ ହେଲେ ତୁମେ କ'ଣ କରିବ? ଧନ୍ୟବାଦ।